ସଞ୍ଜୀବ କୁମାର ପାଟଶାଣୀ। ଯେ କ'ଣ ହେଇଛି ଘଟଣା ଆପଣଙ୍କ ଗାଁରେ? ଆଜ୍ଞା, ଆମର ଭଉଣୀ ହିସାବ ହେବ ମୋର, ସିଏ ତାର ବାହାଘର ହେଲା। ବାହାଘର ପରେ ସିଏ ଆମର ତାଙ୍କ ବାପା ଯିଏ ଦାଦା, ସିଏ ମୋର ଦାଦା ହେବେ, ସିଏ ଆମକୁ ନିମନ୍ତ୍ରଣ କଲେ। ଆଚ୍ଛା, ନିମନ୍ତ୍ରଣ ଯେମିତି କଲେ, ସେଠୁ ଆମେ ଯେମିତି ଆସିକି ତାଙ୍କ କାମରେ ଯୋଗ ଦେଲୁ, ତାପରେ ସେମାନେ କ'ଣ କଲେ, ଆମର ଚର୍ଚ୍ଚକୁ ଆମକୁ ମୋତେ ଡାକିକି ମୋତେ କହିଲେ, ତୁମେ କେମିତି ତାଙ୍କ କାର୍ଯ୍ୟରେ ତୁମେ ଯୋଗ ଦେଲ? ମୁଁ କହିଲି, ସିଏ ମୋ ଦାଦା ହେବେ, ସିଏ ମୋର ଭଉଣୀ ହେବ, ଆଉ ମୁଁ ତାଙ୍କ କାମରେ କେମିତି ନ ଛିଡ଼ା ହେବି? ଆଉ ନା, ଠିକ୍ ଅଛି, ତୁମେ ଯେମିତି ଯୋଗ ଦେଇଛ, ସିଏ ତ ଏକ ହେରିକା ଥିଲେ, ତୁମେ କ'ଣ ଜାଣିନଥିଲ? ମୁଁ କହିଲି, ମୁଁ ତ ମଣ୍ଡଳୀର ଯେଉଁ କର୍ମକର୍ତ୍ତା ନୁହଁ କି ମଣ୍ଡଳୀର ବ୍ଲକ୍ ନୁହଁ, ତ ମୁଁ କେମିତି ଜାଣିବି ସିଏ କ'ଣ ଅଛନ୍ତି କ'ଣ ନାହିଁ? ତ ମୋତେ ସିଏ ଡାକିଲେ, ମୁଁ ମୋର ଯାଇକି ମୋ ଭଉଣୀ କାମରେ ଯେମିତି ଯୋଗ ଦେବା କଥା ଯୋଗ ଦେଲି। ତାହେଲେ ସିଏ ମୋତେ କହିଲେ, ମୋତେ ଯେମିତି ତୁମେ ଯୋଗ ଦେଇଛ, ମଣ୍ଡଳୀର ନିୟମ ଅନୁଯାୟୀ ତୁମେ 5000 ଟଙ୍କା ଫାଇନ୍ ଦେବାକୁ ତୁମକୁ ପଡ଼ିବ। ହଁ, ତେଣୁକରି ମୁଁ କହିଲି, ମୁଁ ତ ବହୁତ ଇଏ କାମ କରୁଛି ଆଉ ମୋର ତ ଏତେ ଇନକମ୍ ନାହିଁ, ମୁଁ 5000 ଟଙ୍କା କେଉଁଠୁ ଆଣିକି ଦେବି? ନା, ତୁମକୁ ସମୟ ଦିଆହେଉଛି, କେତିକି ସମୟ ଭିତରେ ତୁମେ ଦେଇପାରିବ ସେଇ ହିସାବରେ ତୁମେ କୁହ। ସମସ୍ତଙ୍କୁ 2 ମାସ ସମୟ ଦିଆହେଇଛି, ତୁମକୁ ବି ସେଇ 2 ମାସ ସମୟ ଦିଆଗଲା, ଆଉ 2 ମାସ ଭିତରେ ତୁମେ ପେମେଣ୍ଟଟା ଆଣିକି ମଣ୍ଡଳୀରେ ଡିପୋଜିଟ୍ କରିବ। ମୁଁ ସେଠୁ ତାଙ୍କୁ କହିଲି, ଯଦି ସେଇଟା ପାଞ୍ଚ ଭାଇମାନଙ୍କ ସମସ୍ତଙ୍କ ପାଇଁ ହେଇଛି, ତାହେଲେ ସମସ୍ତେ ଯଦି ଦେବେ ତାହେଲେ ଆମେ ସେଇଟା ଦେଖିବା, ବିଚାର କରିବା। ହଁ, ଏଇଭଳିଆ ହିସାବରେ ସିଏ ମୋତେ ସେଠୁ ଛାଡ଼ିଛନ୍ତି। କିନ୍ତୁ ମୁଁ ଗୋଟେ ତାଙ୍କୁ ପ୍ରଶ୍ନ, ମୁଁ ତାଙ୍କୁ କିଛି ପ୍ରଶ୍ନ କରିଲିନି, କିନ୍ତୁ ମୁଁ ଏଇ ମାଧ୍ୟମରେ ପ୍ରଶ୍ନ ତାଙ୍କୁ କରିବା ପାଇଁ ଚାହୁଁଛି ଯେ ବାପା ହେଉଛି ଆମ ବାଇଲପଡ଼ା ମଣ୍ଡଳୀର ବ୍ଲକ। ବାପା ମୋତେ 5 ବର୍ଷ ହେଲା ଅଲଗା କରି ରଖିଥିଲା। ଆଚ୍ଛା, ବାପା ଯେତେବେଳେ ମୋତେ 5 ବର୍ଷ କରି ଅଲଗା କରି ରଖିଲା, ତ ମଣ୍ଡଳୀର ମୋର କୌଣସି ଲେନା ଦେନା ନାହିଁ। ତ ମଣ୍ଡଳୀକୁ ମୁଁ ସେତେବେଳେ ମଣ୍ଡଳୀର କେତେଜଣ କର୍ମକର୍ତ୍ତାକୁ ଯାଇ କହିଥିଲି ଯେ ଏମିତି ଏମିତି କଥା, ଆଉ ମୋତେ ବାପା ଅଲଗା କରି ରଖିଛନ୍ତି, ଆଉ ଆପଣମାନେ ଏହାର ସୁବିଚାର କରନ୍ତୁ। ଆଚ୍ଛା, ମଣ୍ଡଳୀ ଏଥିରେ କୌଣସି ସୁବିଚାର ମୋ ପ୍ରତି କଲାନି କି କୌଣସି ମଣ୍ଡଳୀ ଏକଥା ବୁଝିଲାନି। ଆଚ୍ଛା, ମଣ୍ଡଳୀ ଯଦି ଏକଥା ନ ବୁଝିଲା, ତାହେଲେ ମୁଁ ଯଦି ମୋ ହିସାବରେ ମୁଁ ଚଳିଲି, ଚଳିଲା ଭିତରେ ସେମାନେ କେହି କେଉଁ ଭଳିଆ ହିସାବରେ ମୁଁ ଯଦି ବ୍ଲକ୍ ମୋତେ ନ କରେଇକି କେଉଁ ଭଳିଆ ହିସାବରେ ତାଙ୍କ ମୋତେ ମୋତେ ଡାକିକି ବସେଇକି ମୋତେ ଫାଇନ୍ କରାଗଲେ, ସେ ପର୍ଯ୍ୟନ୍ତ ସେଇ କଥାଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ତେଣୁକରି ମୁଁ ଏଇ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯଦି ତ ମୁଁ ବ୍ଲକ୍ ହେଇନି, ତ ମୋତେ ମଣ୍ଡଳୀରେ ବସେଇକି ତୁମେ କେମିତି ପଇସାଟା ମାଗିବାକୁ ତୁମେ ଚେଷ୍ଟା କରୁଛ? ଯଦି ସିନା ମୁଁ ମଣ୍ଡଳୀରେ ବ୍ଲକ୍ ହେଇଥାନ୍ତି ତ ମୋତେ ମାଗିଥାନ୍ତ, ତ ମୁଁ ତ ବ୍ଲକ୍ ହେଇନି, ତ ମୋତେ କେଉଁ ହିସାବରେ ତୁମେ ପଇସା ମାଗୁଛ? ହଁ, ମୋତେ ପ୍ରଥମ ତୁମ କାର୍ଯ୍ୟକର୍ତ୍ତା ହିସାବରେ ମୋତେ ବ୍ଲକ୍ କରିବାର ଥିଲା, ତୁମେ ବ୍ଲକ୍ କରିଥାନ୍ତ, ତାପରେ କହିଥାନ୍ତ ତୁମ ମଣ୍ଡଳୀର ଯାହା କିଛି ନିୟମ କାନୁନ ଅଛି ତୁମେ ମାନ। ଯଦି ନ ମାନିଲ, ତାପରେ ତୁମେ ମୋତେ ଫାଇନ୍ କରିଥାନ୍ତ। କିନ୍ତୁ ମୋତେ ଯେଉଁ ଭଳିଆ ଏମିତି କରିକି ତ 5 ବର୍ଷ ମୋତେ ଅଲଗା କରି ରଖିକି ମୋତେ ଯେଉଁ ଭଳିଆ ଏଇଭଳିଆ ପରିସ୍ଥିତି ଇଏ କରୁଛନ୍ତି, ନିର୍ଯାତନା ଯେଉଁ ଦେଉଛନ୍ତି, ଆଜ୍ଞା, ଏଇଟା ଟିକେ ନାକୁ ମୁଁ ସରକାରକୁ ବିଶେଷ କରି ଅନୁରୋଧ କରୁଛି ଆଜ୍ଞା। ଆଜ୍ଞା, ମୋତେ 5 ବର୍ଷ ହେଇକି ବାପା ମାଆଙ୍କ ତରଫରୁ ମୁଁ ଅଲଗା ହେଇକି ଥିଲି, ମୋ ପରିବାରରେ ମୁଁ ଚଳାଉଥିଲି। ମୁଁ ଏପର୍ଯ୍ୟନ୍ତ ବାଇଲପଡ଼ା ମଣ୍ଡଳୀରେ। ହଁ, ସରକାର ଆଜ୍ଞା ଏପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆଜିକାଲି ଯୁଗରେ ଏଇଭଳିଆ ପରିସ୍ଥିତି, ଗୋଟେ ଗାଁ ଭିତରେ ଗୋଟେ ଏକ ହେରିକା କରିକି ତିନି ଚାରିକା ପରିବାରକୁ ଏମିତି ରଖିବା, ତିନି ଚାରି ଜଣଙ୍କୁ ବାସନ୍ଦ କରିବା, କୌଣସି କାମରେ ଯୋଗ ନ ଦେବା କରିବା, ଆଜ୍ଞା ଏଇଟା କ'ଣ ଭଲ କଥା ହେଉଛି? ଯଦି ସେମାନେ ଚାହୁଁଛନ୍ତି ଯଦି ଏଇଟା ଭଲ ହେବ, ତାହେଲେ ଗୋଟେ କାମ କରିବା, ଏମିତି 5 700 ଜଣ କରିକି ଆମେ ଗୋଟେ ଗ୍ରୁପ୍ କରିଦେବା, ଗାଁ ଦୋମଳି କରିବା, ଏଇଟା ତାହେଲେ ଭଲ ହେବ। ଯଦି ସେମାନଙ୍କ ସେଇଟା ଭଲ ଲାଗୁଛି ତାହେଲେ ଏଇ ଘଟଣା ମୁଁ ବହୁତ ନିନ୍ଦା କରୁଛି ଆଜ୍ଞା। ଏଇଗୁଡ଼ା କାମ ହେବା ଉଚିତ ନୁହଁ। ଆଉ ଯଦି ଏଗୁଡ଼ା କରୁଛନ୍ତି, ତାହେଲେ ମୁଁ ବିଶେଷ କରି ସରକାରଙ୍କୁ ଧ୍ୟାନ ଦେବା ପାଇଁ ମୁଁ ନିବେଦନ କରୁଛି, କେମିତି ଏମିତି ଏହାର ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ଆମେ ଏଠି ଯେଉଁ 8 7 ପରିବାର ଅଛୁ, ଆମ 8 7 ପରିବାର କେମିତି ଭଲରେ ଆମେ ଯେମିତି ଚଳିପାରିବୁ, ସେମିତି ଟିକେ ସରକାର ଆଉ ଉଚ୍ଚ ପଦସ୍ଥ ଅଧିକାରୀ ଟିକେ ଆ ପ୍ରତି ସହଯୋଗ କରନ୍ତୁ, ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମେ ବହୁତ ଅସୁବିଧାରେ ଆଜ୍ଞା, ଆମକୁ ବହୁତ ମାନେ ମାନସିକ ନିର୍ଯାତନା ମାନେ ଦେଉଛନ୍ତି। ହଁ।